ତ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିବାକୁ ଯାଉଛି, କିଟ୍ କ୍ୟାମ୍ପସରେ ଯେଉଁଭଳି ଭାବରେ କାଲି ଘଟଣାଟି ହୋଇଥିଲା, ତ ସେଇ ଘଟଣାକୁ ନେଇକି ସାରା ରାଜ୍ୟ କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱ କ'ଣ, ସବୁଆଡ଼େ ଚର୍ଚ୍ଚିତ ପାଲଟି ଯାଇଛି। ତ ସେଇ ଘଟଣାକୁ ନେଇକି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଖନ୍ତୁ, କ୍ୟାମ୍ପସ୍ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆସିବାକୁ ଅନୁରୋଧ କରିଛି କିଟ୍ ବିଶ୍ୱବିଦ୍ୟାଳୟ। ତେବେ ଖୋଲିଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ଯେତେବେଳେ ତଡ଼ି ଦେଇଥିଲା, ସେତେବେଳେ ତ ଜଣାପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଏବେ ଆଞ୍ଚ ଆସିବା କ୍ଷୁଣୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ତେବେ କିଟ୍ ଛାତ୍ରଛାତ୍ରୀ ବାସଙ୍କର ଯେଉଁ ଯେତିକି ବି ଛାତ୍ରାବାସର ଅସ୍ଥାୟୀ ନିଲମ୍ବନ ପ୍ରତ୍ୟାହାର ପରେ ଛାତ୍ରଙ୍କୁ କ୍ୟାମ୍ପସକୁ ଫେରିବାକୁ ଅପିଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର। କାରଣ କ୍ୟାମ୍ପସକୁ ଫେରି ପାଠପଢ଼ାରେ ଯୋଗ ଦେବାକୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ସେମାନଙ୍କ ଶିକ୍ଷା ଗ୍ରହଣରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯତ୍ନ ନିଆଯିବ ବୋଲି କୁହାଯାଇଛି। ସେହିପରି କିଟ୍ କ୍ୟାମ୍ପସକୁ ନେପାଳୀ ଛାତ୍ର ଫେରି ଆସିବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କିଟ୍ର 6 ନମ୍ବର କ୍ୟାମ୍ପସରେ ଖୋଲାଯାଇଛି। କୌଣସି ସୂଚନା ଓ ପରାମର୍ଶ ପାଇଁ ଦୁଇଟି ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଶୁଣୁଛନ୍ତି, 7847064550। ଆଉ ଗୋଟେ ନମ୍ବର ରହୁଛି 7855029322। ଏଇ ନମ୍ବର ମାଧ୍ୟମରେ ଆପଣମାନେ ପରାମର୍ଶ କରିପାରିବେ, ପ୍ରଦାନ କରାଯିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ଏଠି ଗୋଟେ କଥା ଉଠୁଛି, ସମସ୍ତ ନେପାଳୀ ଛାତ୍ର ଏଥିରେ ପରାମର୍ଶ ନେବାକୁ କୁହାଯାଇଛି। କିଟ୍ ସମସ୍ତ ଛାତ୍ରଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି। ତେବେ ସୂଚନା ଅନୁସାରେ, ଏକ ଦୁର୍ଭାଗ୍ୟଜନକ ଏବଂ ଅପ୍ରତ୍ୟାଶିତ ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ଜଣେ ନେପାଳୀ ଝିଅ ଦୁଃଖଦ ଭାବରେ ଜୀବନ ହାରି ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଯାହାକି ମାମଲା ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଛାତ୍ରୀଙ୍କ ସହପାଠୀମାନେ ପ୍ରକାଶ କରିଛନ୍ତି ଯେ ସେ ଜଣେ ଛାତ୍ର ସହିତ ସମ୍ପର୍କରେ ଥିଲେ, ଯାହାର ଫଳାଫଳ ଶେଷରେ ଏହି ହୃଦୟ ବିଦାରକ ଘଟଣାର ରୂପ ନେଇଥିଲା। ଏହି ମାମଲାରେ ପୋଲିସ ତୁରନ୍ତ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଛି। ତ ପରିସ୍ଥିତିକୁ ଶାନ୍ତ କରିବା ପାଇଁ କିଟ୍ କର୍ତ୍ତୃପକ୍ଷ 10 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ତେଜିତ ଛାତ୍ରଛାତ୍ରୀଙ୍କ ସହିତ ପରାମର୍ଶ ଏବଂ ଆଲୋଚନା ମଧ୍ୟ ଜାରି ରଖିଥିଲେ। କିଟ୍ କର୍ତ୍ତୃପକ୍ଷଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଯାହାକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଥା ଶୁଣିବାକୁ ଅନିଚ୍ଛୁକ ଥିଲେ ବୋଲି ଯାହାକି ଜଣାପଡ଼ିଛି ଏବଂ ଆଇନ ଶୃଙ୍ଖଳା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରି ବାଧା ସୃଷ୍ଟି କରିଚାଲିଥିଲେ। ସେମାନେ ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହୋଇଥିଲା ଏବଂ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହି ଅପ୍ରୀତିକର ଘଟଣା ରୋକିବା ସହିତ ଏକ ନିଷ୍ପକ୍ଷ ତଦନ୍ତ ଜାରି ରଖିବା ପାଇଁ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପୋଲିସ ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ଯାହାକି ସ୍ଥାନୀୟ ଅଭିଭାବକଙ୍କ ସହାୟତାରେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ନିଜ ନିଜ ସ୍ଥାନକୁ ଫେରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଛାତ୍ରୀ ଏବଂ ଛାତ୍ର ଯେତିକି ବି ଅଛନ୍ତି, ତ ସେଇ ଛାତ୍ରାବାସର ଯାହାକି ଅସ୍ଥାୟୀ ନିଲମ୍ବନକୁ କିଟ୍ ପକ୍ଷରୁ ପ୍ରତ୍ୟାହାର କରି ନିଆଯାଇଥିବା ସହିତ ଛାତ୍ରମାନଙ୍କୁ କ୍ୟାମ୍ପସକୁ ଫେରି ପାଠ ପଢ଼ାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ତେବେ ଏଇଭଳି ଗୋଟେ କୋଶ୍ଚିନ୍ ଉଠୁଛି, କିଟ୍ କ୍ୟାମ୍ପସରେ ଯେଉଁ ପ୍ରେମିକ ଯେଉଁ ପ୍ରେମିକାକୁ ଯେଉଁଭଳି ଭାବରେ ଏଇ ଅସାଧାରଣ କରିକି ସେ ଯେହେତୁ ମରିଯାଇଛନ୍ତି, ତେବେ ଆପଣମାନେ ଏ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।